ओम शांति आज महावाक्य दस नौ दो हजार तेईस अव्यक्त मुरली पुनरावृत्ति चार बार पंचानबे सार अच्छी यथार्थ निश्चय मूल द्वारा संपूर्ण पवित्रता को धारण कर आज बाप दादा देश विदेश समस्त नुआ नुआ देखु थेले चाहे साकार रूप से ଯେଉଁମାନେ ମଧୁବନକୁ ଆସିଛନ୍ତି ଚାହେଁ ଆକାରୀ ଫରିସ୍ତା ରୂପରେ ନିଜ ନିଜର ସେବା ସ୍ଥାନକୁ ମଧ୍ୟ ଆସିଛନ୍ତି ତେବେ ନୂଆ ନୂଆ ପିଲାମାନଙ୍କର ନିଶ୍ଚୟକୁ ହିଁ ବାପ ଦାଦା ଦେଖୁଥିଲେ କାହିଁକିନା ନିଶ୍ଚୟ ହିଁ ଏ ବ୍ରାହ୍ମଣ ଜୀବନର ସମ୍ପନ୍ନତାର ମୂଳ ଦୁଆ ଏବଂ ମୂଳ ଦୁଆ ଯଦି ମଜବୁତ ଅଛି ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିନ୍ତ ଅଟେ ତେଣୁ ବାପ ଦାଦା ଦେଖୁଥିଲେ ଯେ ପିଲାମାନଙ୍କର ନିଶ୍ଚୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଟେ ଏଥିମଧ୍ୟରୁ ଯଥାର୍ଥ ନିଶ୍ଚୟ ହେଲା ମୁଁ ପରମ ଆତ୍ମା ପିତାଙ୍କର ହୋଇଯାଇଛି ନିଜକୁ ମଧ୍ୟ ଆତ୍ମା ସ୍ୱରୂପରେ ଜାଣିବା ମାନିବା ଏବଂ ସେଇ ଅନୁସାରେ ଚାଲିବା ଏବଂ ବାବାଙ୍କୁ ମଧ୍ୟ ଯିଏ ଅଟନ୍ତି ଯେପରି ଅଟନ୍ତି ସେହି ଅନୁସାରେ ଜାଣିବା ଏହା ହିଁ ହେଉଛି ଯଥାର୍ଥ ନିଶ୍ଚୟ ଦ୍ୱିତୀୟ ନିଶ୍ଚୟ ହେଲା ଯୋଗ ଦ୍ୱାରା ଅଳ୍ପ ସମୟ ପାଇଁ ଅଶାନ୍ତି ଭିତରେ ଶାନ୍ତିର ଅନୁଭବ କରିଥାନ୍ତି ଏବଂ ସେବା ସ୍ଥାନମାନଙ୍କର ଶକ୍ତିଶାଳୀ ଶାନ୍ତ ବାତାବରଣ ମଧ୍ୟ ଆକର୍ଷିତ କରିଥାଏ ଏହା ସହିତ ବ୍ରାହ୍ମଣ ପରିବାର ବ୍ରାହ୍ମଣ ଆତ୍ମା ମାନଙ୍କର ଆତ୍ମିକ ସ୍ନେହ तथा पवित्रता जीवनर प्रभाव मध्य पड़ी थाए ईश्वर्य संग बा संगठन भल लागि दुनिया दुनियार वातावरण तुलना रे एही संग भल लागि थाए ज्ञान मध्य भल परिवार मध्य भल वातावरण मध्य भल यही बली भल लागी बा को आधार करी कही कही चली थांती ए माने हेले द्वितीय नंबर निश्चय वाला प्रथम नंबर है यथार्थ निश्चय द्वितीय नंबर है ला तृतीय नंबर निश्चय है दुनिया संबंधी मानक दुखमय वातावरण ठू मुक्त हो जी समय भी सेवा केन्द्र को आसी था से समय रु दूरे रही शांतिर अनुभव कर गुह्यता भीतर को जाती ना କିନ୍ତୁ ଶାନ୍ତିର ପ୍ରାପ୍ତି କାରଣରୁ କେବେ ଆସିଥାନ୍ତି କେବେ ଆସି ନଥାନ୍ତି ତେଣୁ ଏମାନଙ୍କ ମଧ୍ୟରୁ କେବଳ ଯଥାର୍ଥ ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ବିଜୟୀ ହୋଇଥାନ୍ତି ତେବେ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେତେବେଳେ ନୂଆ କରି ପ୍ରଥମେ ପ୍ରଥମେ ଆସନ୍ତି ସେତେବେଳେ ଅଶାନ୍ତ ଭିତରେ ରହୁଥିବା କାରଣରୁ ବିବ୍ରତ ହୋଇପଡ଼ିଥାନ୍ତି ତେଣୁ ଶାନ୍ତିର ତୃସାର୍ଥ ଥାନ୍ତି ତେବେ जेपरी तृषार्थ को पानी रो गोटे बुंदा मिल गले बहुत बड़े मनक से परी एम को मध्यप्राप्तिर प्राप्तिर अनुभव होता है लौकिक पर अलौकिक पर ज्ञान जोगरे एवं बातावरण पार्थक्य देखा तेणु प्रथम प्रथम बहुत भल उम उत्साह चली था, था

ଅଧିକ ଆସିଛନ୍ତି ଏବଂ ସେମାନଙ୍କୁ ସୁଯୋଗ ମଧ୍ୟ ମିଳିଛି ଏହା ତ ବହୁତ ଭଲ କଥା ବାପ ଦାଦାଙ୍କୁ ମଧ୍ୟ ନୂଆ ନୂଆ ପିଲାମାନଙ୍କୁ ଦେଖି ଖୁସି ଲାଗୁଛି ଯେ ଏମାନେ ସବୁ ପୁନର୍ବାର ନିଜର ପରିବାରରେ ପହଞ୍ଚି ଯାଇଛନ୍ତି କିନ୍ତୁ ସେମାନେ ଏହି କଥା ଚେକ୍ ଚେକ୍ କରାଯାଏ ମୋର ନିଶ୍ଚୟର ମୂଳଦୁଆ ମଜବୁତ ଅଛି ମୋର ନିଶ୍ଚୟ ନମ୍ବର ୱାନ୍ ଅଟେନା ନମ୍ବର ଟୁ ଅଟେ ଯଦି ନମ୍ବର ୱାନ୍ ନିଶ୍ଚୟ ରହିଥିବ ତେବେ ଜ୍ଞାନ ମାର୍ଗରେ ଚାଲିବା ପାଇଁ ପବିତ୍ରତା ରୂପୀ ଯେଉଁ ମୁଖ୍ୟ ଧାରଣା ରହିଛି ତାହା କଷ୍ଟକର ଲାଗିବ ନାହିଁ ଯଦି ପବିତ୍ରତା ସ୍ୱପ୍ନ ମାତ୍ରାରେ ମଧ୍ୟ ହଲଚଲ ହେଉଛି ତେବେ ଜାଣି ନିଅ ଯେ ପ୍ରଥମ ନମ୍ବର ମୂଳଦୁଆ ଦୁର୍ବଳ ଅଛି କାହିଁକିନା ଆତ୍ମାର ସ୍ୱଧର୍ମ ହିଁ ପବିତ୍ରତା ଅପବିତ୍ରତା ପରଧର୍ମ ଅଟେ ଏବଂ ପବିତ୍ରତା ସ୍ୱଧର୍ମ ଅଟେ ତେବେ ଯେତେବେଳେ ସ୍ୱଧର୍ମରେ ନିଶ୍ଚୟ ଆସିଗଲା ସେତେବେଳେ ପରଧର୍ମ ଆଉ ହଲଚଲ କରିପାରିବ ନାହିଁ କିନ୍ତୁ କେହି କେହି ପିଲା କହୁଛନ୍ତି ପ୍ରଥମ ପ୍ରଥମ ତ ବହୁତ ଭଲ ଭଲ ସ୍ୱପ୍ନ ଆସୁଥିଲା କିନ୍ତୁ ମୁଁ ଜାଣିପାରୁନାହିଁ ଏବେ କ'ଣ ହେଲା ତେବେ ଏଥିରେ କ'ଣ ହୁଏ ବାବା ଯିଏ ଅଟନ୍ତି ଯେପରି ଅଟନ୍ତି ସେହିଭଳି ଅନୁଭବ କରିପାରନ୍ତି ନାହିଁ ଯଦି ପଚାରାଯିବ ବାବା ତୁମ ସାଥିରେ ଅଛନ୍ତି ତେବେ ସମସ୍ତେ ହାତ ଉଠାଇ ଦେବେ କାରଣ ହାତ ଉଠାଇବା ତ ବହୁତ ସହଜ କିନ୍ତୁ ଯଦି ବାବା ସାଥିରେ ଅଛନ୍ତି ତେବେ ପ୍ରଥମେ ବାବାଙ୍କର ଯେଉଁ ମହିମା କରୁଛ ଯେ ସେ ସର୍ବଶକ୍ତିୱାନ ଅଟନ୍ତି ତେବେ ଏହା ମାନୁଛ ନା କେବଳ ଜାଣିଛ ତେଣୁ ସର୍ବଶକ୍ତିୱାନ ପିତା ଯଦି ତୁମ ସାଥିରେ ଅଛନ୍ତି ତେବେ ସର୍ବଶକ୍ତିମାନଙ୍କ ସମ୍ମୁଖକୁ ଅପବିତ୍ରତା ଆସିପାରିବ ଆସିପାରିବ ନା କହୁଛନ୍ତି କିନ୍ତୁ ଆସୁଛି ତ ନିଶ୍ଚିନ୍ତ ତେବେ ପୁଣି କେଉଁଠୁ ଆସୁଛି କ'ଣ ଅନ୍ୟ କୌଣସି ଜାଗା ଅଛି କି ଯେଉଁମାନେ ଚୋର ହୋଇଥାନ୍ତି ସେମାନେ ନିଜର ସ୍ୱତନ୍ତ୍ର ବାଟ ତିଆରି କରିଦିଅନ୍ତି ଚୋରା ଗେଟ୍ କୁହାଯାଏନା ତେବେ ତୁମ ପାଖରେ ମଧ୍ୟ କୌଣସି ଲୁଚି ରହିଥିବା ଚୋରା ଗେଟ୍ ନାହିଁ ତ ଏହାକୁ ଚେକ୍ କର ନଚେତ୍ ମାୟା କେଉଁଠୁ ଆସିଲା କ'ଣ ଉପରୁ ଆସିଗଲା ଯଦି ଉପରୁ ଆସିଯାଉଛି ତେବେ ସେ ଉପରେ ହିଁ ସମାପ୍ତ ହୋଇଯିବା ଦରକାର ତେଣୁ ସେ କୌଣସି ଚୋରା ଗେଟ୍ ବାଟ ଦେଇ ଆସୁଛି ଯାହାକି ତୁମକୁ ଜଣାପଡ଼ୁନାହିଁ ସେଥିପାଇଁ ଚେକ୍ କର ମାୟା କୌଣସି ଚୋରା ଗେଟ୍

ତେଣୁ ତାକୁ ଜଣାପଡ଼ିଯାଏ ଯେ ଏହି ବାଟଟି ଦୁର୍ବଳ ଅଛି ଏହି ବାଟେ ରାସ୍ତା ମିଳିଯାଇପାରିବ ଏବଂ ତାଙ୍କୁ ମିଳିଯାଉଛି ମଧ୍ୟ ତେଣୁ ଚାଲୁ ଚାଲୁ ଅପବିତ୍ରତାର ସଙ୍କଳ୍ପ ମଧ୍ୟ ଚାଲୁଛି ବାଣୀ ମଧ୍ୟ ବାହାରିଯାଉଛି ଏବଂ କର୍ମ ମଧ୍ୟ ହୋଇଯାଉଛି ତେଣୁ ଗେଟ୍ ଅଛି ନା ତେବେ ତ ମାୟା ଆସିଲା ତେଣୁ ସର୍ବଶକ୍ତିମାନ ପିତା ସାଥିରେ ଅଛନ୍ତି ବୋଲି କିପରି କହୁଛ କହିବା ହିସାବରେ ତ କହିଦେଉଛ ଯେ ସର୍ବଶକ୍ତିମାନ ମୋ ସାଥିରେ ଅଛନ୍ତି ତେବେ ପୁଣି ଏଇ ଦୁର୍ବଳତା କେଉଁଠୁ ଆସିଲା କ'ଣ ଦୁର୍ବଳତା ରହିବା କଥା କି ନୁହେଁ ନା ତେବେ ପୁଣି କାହିଁକି ରହିଯାଉଛି ପବିତ୍ରତାରେ ଚାହିଁଲେ କୌଣସି ବି ବିକାର ହେଉନା କାହିଁକି ଧରିନୀୟ ଲୋଭ ଅଛି ଲୋଭ କେବଳ ଖାଇବା ପିଇବାରେ ନଥାଏ କେହି କେହି ଭାବନ୍ତି ମୋ ଭିତରେ ତ ପିନ୍ଧିବାର ଖାଇବାର ବା ଭଲରେ ରହିବାର ସେଭଳି କୌଣସି ଇଚ୍ଛା ବା ଆକର୍ଷଣ ନାହିଁ ଯାହା ମିଳୁଛି ଯାହା ହେଉଛି ସେଥିରେ ହିଁ ଚଳିଯାଉଛି କିନ୍ତୁ ଯେତେ ଯେତେ ଆଗକୁ ବଢ଼ୁଛ ମାୟା ମଧ୍ୟ ଲୋଭକୁ ଆହୁରି ଅଧିକ ରାଜକୀୟ ରୂପରେ ଏବଂ ସୂକ୍ଷ୍ମ ରୂପରେ ସମ୍ମୁଖକୁ ନେଇ ଆସୁଛି ତେବେ ସେ ରାଜକୀୟ ଲୋଭ କ'ଣ ଜାଣିଛ ଚାହେଁ ବିଦ୍ୟାର୍ଥୀ ହୋଇଥାନ୍ତୁ ବା ଟିଚର୍ ହୋଇଥାନ୍ତୁ ମାୟା କିନ୍ତୁ ଉଭୟଙ୍କ ଭିତରେ ରାଜକୀୟ ଲୋଭ ଆଣିବା ପାଇଁ ପୂର୍ଣ୍ଣ ରୂପରେ ପୁରୁଷାର୍ଥ କରିଥାଏ ଧରିନୀୟ କେହି ବିଦ୍ୟାର୍ଥୀ ଅଟନ୍ତି ବହୁତ ଭଲ ନିଶ୍ଚୟ ବୁଦ୍ଧି ଏବଂ ସେବାଧାରୀ ମଧ୍ୟ ଅଟନ୍ତି ସବୁଥିରେ ଭଲ କିନ୍ତୁ ଯେତେବେଳେ ଆଗକୁ ବଢ଼ନ୍ତି ସେତେବେଳେ ଏହିଭଳି ରାଜକୀୟ ଲୋଭ ଆସେ ଯେ ମୁଁ ତ ଏତେ ସବୁ କରିଛି ଶରୀର ଦ୍ୱାରା ମନ ଦ୍ୱାରା ଧନ ଦ୍ୱାରା ସବୁ ପ୍ରକାରରେ ସହଯୋଗୀ ମଧ୍ୟ ଅଟେ ଏବଂ ଯେତେବେଳେ ଆବଶ୍ୟକ ସେତେବେଳେ ସେବାରେ ହଜାର ହାଜର ହୋଇଯାଉଛି ପୁଣି ବି ଟିଚର୍ ଭଉଣୀ ମୋର ନାମ କେତେବେଳେ ବି ଶୁଣାଉନାହାନ୍ତି ଯେ ଏଇ ଭାଇ ବା ଭଉଣୀ ବହୁତ ଭଲ ଅଟନ୍ତି ଯଦି ଧରିନୀୟ ଏଭଳି ସଂକଳ୍ପ ମଧ୍ୟ ଆସୁନାହିଁ ତେବେ ପୁଣି ଏହାର ଅନୁପ କ'ଣ ଆସିଥାଏ ଜାଣିଛ अच्छा मर नाम सुनाई देले तबे निजर महिमा शुणी मुही अटे मुझे मुपरिता पीछे अभिमान रूप से आसी जाए बा जदि बहुत किवा कर पचारू ना गोटे ग्लास पाँ जाती कि देखु भी ना तो निजर आराम करस्त तो अं ତେବେ ସେତେବେଳେ ଏଭଳି ମଧ୍ୟ ସଂକଳ୍ପ ଆସିଥାଏ ଯେ ଏତେ ସବୁ କରିବା ପରେ ମଧ୍ୟ କେହି ଟିକିଏ ପଚାରୁନାହାନ୍ତି ତେବେ ଏଠାରେ କରିବା ନ କରିବା ତ ଏକା କଥା ଏଠାରେ ତ ପଚାରିବା ବାଲା କେହି ନାହାନ୍ତି ତେଣୁ ଏହା ଅପେକ୍ଷା ଆରାମରେ ଘରେ ବସିବା ଭଲ ଯେତେବେଳେ ଇଚ୍ଛା ହେବ ସେବା କରିବା ତେବେ ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ବିକାର ରାଜକୀୟ ରୂପ ଆସିଯାଏ ଏବଂ ଗୋଟିଏ ବି ବିକାର ଯଦି ଆସିଗଲା ଧରିନୀୟ ଲୋଭ ଆସିଲାନି କିନ୍ତୁ ଅଭିମାନ ଆସିଗଲା ବା ନିଜର ମାନ୍ୟତା ପାଇବାର ଇଚ୍ଛା ଆସିଗଲା ତେବେ ଯେଉଁଠି ଗୋଟିଏ ବି ବିକାର ରହିବ ସେଠାରେ ତା'ର ଆଉ ଚାରୋଟି ସାଥି ଗୁପ୍ତ ରୂପରେ ନିଶ୍ଚିନ୍ତ ରହିବେ ଏବଂ ତୁମେ ଯଦି ଗୋଟିଏ ବିକାରକୁ ସୁଯୋଗ ଦେଇଦେଲ ତେବେ ଅନ୍ୟ ଲୁଚି ରହିଥିବା ବିକାର ଗୁଡ଼ିକ ମଧ୍ୟ ସମୟ ଅନୁସାରେ ସୁଯୋଗ ନେଇ ଚାଲିବେ ତାପରେ ତୁମେ କହିବ ଯେ ପୂର୍ବ ଭଳି ଉମଙ୍ଗ ଉତ୍ସାହ ବା ନିଶା ଏବେ ନାହିଁ ପୂର୍ବରୁ ବହୁତ ଭଲ ଥିଲା ପୂର୍ବରୁ ମୋର ସ୍ଥିତି ମଧ୍ୟ ବହୁତ ଭଲ ଥିଲା କିଏ ଜାଣେ ଏବେ କ'ଣ ହେଲା ତେବେ ମାୟା ଚୋରା ଗେଟ୍ ବାଟେ ଆସିଗଲା ଏହା ହିଁ କାରଣ ଅଟେ ତେଣୁ ଏହା କୁହନାହିଁ ଯେ ମୁଁ ଜାଣିପାରୁନାହିଁ ଏହାଛଡ଼ା ଟିଚର୍ମାନଙ୍କ ପାଖକୁ ମଧ୍ୟ ମାୟା ଆସିଥାଏ ତେବେ ଟିଚର୍ମାନଙ୍କର କ'ଣ ଦରକାର ସେବାକେନ୍ଦ୍ର ଟିକିଏ ଭଲ ହେଉ ପିନ୍ଧିବା ପାଇଁ ଲୁଗାପଟା ପଛେ ଯେମିତି ବି ମିଳୁ କିନ୍ତୁ ସେଣ୍ଟର ଟିକିଏ ରହିବା ଯୋଗ୍ୟ ହେଉ ଏବଂ ସାଥିରେ ଯିଏ ରହିବ ସିଏ ମଧ୍ୟ ଭଲ ହୋଇଥାଉ ବିଦ୍ୟାର୍ଥୀ ମଧ୍ୟ ଭଲ ହୋଇଥାନ୍ତୁ ବାବାଙ୍କର ଭଣ୍ଡାରୀ ଅର୍ଥାତ୍ ହୁଣ୍ଡି ମଧ୍ୟ ଭଲ ଭରପୁର ରହୁ केही भला विद्यथी र बदलीगला तेबे मन टिके हलचल हुन्छ पि भावी कन् बहुत भयो सहयोगी चली गला चाहिग ते तेबिंशु बा विद्यार्थी तुमर सहयोगी थाहा बाबाी अटे किन सही समय देखा देखाऊ जिज्ञांशु नाम बाबा तेणु एभरि राजकीय माया ତୁମର ମୂଳଦୁଆକୁ ହଲଚଲ କରିବା ପାଇଁ ଚେଷ୍ଟା କରିଥାଏ ଯଦି ତୁମର ନିଶ୍ଚୟ ଅଛି ଯେ ସର୍ବଶକ୍ତିଆନ୍ ବାବା ମୋ ସାଥିରେ ଅଛନ୍ତି ତେବେ ବାବା କାହାକୁ ନା କାହାକୁ ନିଶ୍ଚିନ୍ତ ନିର୍ମିତ କରିଦେବେ ଆଉ କେହି କେହି ଭାବୁଛନ୍ତି ଆବୁଠାରେ ହେଉଥିବା ସମ୍ମିଳନୀ ମାନଙ୍କରେ ବା ଅନ୍ୟ କୌଣସି ବଡ଼ ବଡ଼ ସମ୍ମିଳନୀରେ ଭାଗ ନେବା ପାଇଁ ଅତି କମ୍ରେ ଥରେ ଅଧିତ ସୁଯୋଗ ମିଳିବା ଉଚିତ୍ ନା ତ ଚାଲ ଆଉ କିଛି ନହେଉ ଯୋଗ ଶିବିର ତ କରିପାରିବୁ ଏତିକି ସୁଯୋଗ ତ ମିଳିବା ଦରକାର ନା ଚାଲ ଭାଷଣ ମଧ୍ୟ କରିବାର ନାହିଁ କିନ୍ତୁ ଷ୍ଟେଜ୍ ଉପରକୁ ତ ଟିକିଏ ଡାକ ଶେଷରେ ବିନାଶ ହୋଇଯିବ କିନ୍ତୁ ଆମର ପାଳି ପଡ଼ିବ ନାହିଁ ତେଣୁ ଆମ ନମ୍ବର ବି ତ ଆସିବା ଦରକାର ନା କିନ୍ତୁ ପୂର୍ବରୁ ମଧ୍ୟ ବାପ୍ତା ଦାସ ଶୁଣାଇ ଦେଇଛନ୍ତି ଯଦି ଯୋଗ୍ୟ ଅଟ ଏବଂ ସୁଯୋଗ ମିଳୁଛି ତେବେ ଖୁସି ଖୁସିରେ କର किंतु ए संकल्प करिबा जे मते सुजोग मिलबा उचित या मध्य मागीबा अटे मिलबा उचित बोली कहबा बा, बा भाबी ही राज्य के रूपरे मागीबा एमिति हेबा उचित ए माने मते जानी नहंती दादी दीदी माने मध्य समस्त को चिनी नहंती जो माने तांको आगो को आसचंती सेई मानन को आगो को बढ़ाई दोछंती ତେବେ ଏହିଭଳି ସଂକଳ୍ପ ଆସିବା ମଧ୍ୟ ଏକ ସୂକ୍ଷ୍ମ ମାଗିବା କିନ୍ତୁ ବାପଦାଦା ମଧ୍ୟ ଶୁଣାଇ ଦେଉଛନ୍ତି ଧରିନୀୟ ତୁମେ ଷ୍ଟେଜ ଉପରକୁ ଅର୍ଥାତ୍ ସମସ୍ତଙ୍କ ସମ୍ମୁଖକୁ ଆସିଗଲ ବା ତୁମର କୌଣସି ବିଶେଷତା ଥିବା କାରଣରୁ ଯୋଗ ନଥିଲେ ମଧ୍ୟ ଅବସ୍ଥା ସେତେ ଭଲ ନଥିଲେ ମଧ୍ୟ ବାଣୀର ବା ଜ୍ଞାନକୁ ଗ୍ରହଣ କରିବାର ବିଶେଷତା ଥିବା କାରଣରୁ ମଧ୍ୟ ସୁଯୋଗ ମିଳିଯାଏ କାହିଁକିନା କାହାର କାହାର ବାଣୀରେ ମାଧୁର୍ଯ୍ୟ ଥାଏ ସ୍ପଷ୍ଟତା ମଧ୍ୟ ଥାଏ ଏବଂ ଗ୍ରହଣ କରିବାର ଶକ୍ତି ମଧ୍ୟ ଥାଏ ତେଣୁ ଏଠୁ ସେଠୁ ଭିନ୍ନ ଭିନ୍ନ ପ୍ରକାରର ଉଦାହରଣ ସବୁ ଗ୍ରହଣ କରି ଶୁଣାଇଥାନ୍ତି ସେଥିପାଇଁ ସେମାନଙ୍କର ନାମ ବିଖ୍ୟାତ ମଧ୍ୟ ହୋଇଯାଏ ସମସ୍ତେ କୁହନ୍ତି ଆମକୁ ଅମୁକ ବକ୍ତା ଦରକାର ଅମୁକ ଭାଷଣ କରିବାକୁ ଆସନ୍ତୁ ଚାହେଁ ସିଏ ନିଜେ ଯୋଗରେ ଦୁର୍ବଳ ହୋଇଥାଉ ତେଣୁ ଏହା ଉପରେ କାହାର ନମ୍ବର ନିର୍ଦ୍ଧାରିତ ହେବାର ନାହିଁ ଯେତେବେଳେ ଅନ୍ତିମ ଫଳାଫଳର ନମ୍ବର ମିଳିବ ସେତେବେଳେ ଏକଥା ଦେଖାଯିବ ନାହିଁ ଯେ ଇଏ କେତେ ଭାଷଣ କରିଛି ବା କେତେ ଷ୍ଟୁଡ଼େଣ୍ଟ ଅର୍ଥାତ୍ ବିଦ୍ୟାର୍ଥୀ ବା ସେଣ୍ଟର ତିଆରି କରିଛି କିନ୍ତୁ ଯୋଗ୍ୟ କେତେ ଜଣଙ୍କୁ କରିଛି ସେଣ୍ଟର ଖୋଲିଦେବା ବଡ଼ କଥା ନୁହେଁ କିନ୍ତୁ ଯୋଗ୍ୟ କେତେ ଜଣଙ୍କୁ କରିଛି ନାମ ତ ହୋଇଗଲା ତିରିଶଟି ସେଣ୍ଟରର ଇନଚାର୍ଜ କିନ୍ତୁ ତିରିଶ ବିଧରୁ ପନ୍ଦରଟି ହଲଚଲ ଭିତରେ ଥିବା ଆଉ ପନ୍ଦର ଭଲ ଥିବ ତେବେ ଫାଇଦା ହେଲା ନା କେବେ ନାମ ବିଖ୍ୟାତ ହେଲା ତ ସମସ୍ତେ କହିବେ ଯେ ଅମୁକ ତିରିଶଟି ସେବାକେନ୍ଦ୍ର ଅଛି କିନ୍ତୁ ସେଇ ଅନୁସାରେ ନମ୍ବର ମିଳିବ ନାହିଁ ଅନ୍ତିମ ନମ୍ବର ମିଳିବାର ଆଧାର ହେଲା କେତେଜଣଙ୍କୁ ସୁଖ ଦେଇଛ কেতি নিজে শক্তিশালী স্থিতিৰে ৰচ সেই অনুসাৰে নম্বৰ মিলিব সেইপাই এইটা দৰকাৰ সেইটা দৰকাৰ কৰি দিয় নচেত যোগ লাগিব নাই প্ৰতীদিন কেৱল এই কথা দেখুব অমুক জাগাৰে কাৰ্যক্ষম হ'ল কিন্তু মতে ডাকিলে নাহি পহৰ দিন সেই হৈছিল কালি এই আজি অমুক জাগাৰে হ'ব তথাপি

ତେବେ କିଏ ମାନିବ ତୁମର ପିତା ସର୍ବଶକ୍ତିମାନ ବୋଲି କାହିଁକିନା ଏହା ଉପରେ ତ ଅନ୍ୟ କୌଣସି ସ୍ଥିତି ଶକ୍ତିଶାଳୀ ନୁହେଁ ତେଣୁ ବାପତା ଦା ଆଜି ନିଶ୍ଚୟର ମୂଳଦୁଆକୁ ଦେଖୁଛନ୍ତି ଚାହେଁ ନୂଆ ହୋଇଥାନ୍ତୁ ଚାହେଁ ପୁରୁଣା ହୋଇଥାନ୍ତୁ କିନ୍ତୁ ଏହି ନିଶ୍ଚୟର ମୂଳଦୁଆକୁ ବାସ୍ତବ ରୂପରେ ଆଣ ଏବଂ ଯଥା ସମୟରେ ବ୍ୟବହାର କର ସମୟ ବିତିଯିବା ପରେ ପୁଣି ବାବାଙ୍କ ସମ୍ମୁଖକୁ ପଶ୍ଚାତାପ କରିବା ହିସାବରେ ଆସୁଛ କ'ଣ କରିବି ବାବା ଏମିତି ହୋଇଗଲା ଆପଣ ତ ଦୟାଳୁ ଅଟନ୍ତି ଟିକେ ଦୟା କରିଦିଅ ତେବେ ଏହା କ'ଣ ହେଲା ଏହା ମଧ୍ୟ ରାଜକୀୟ ପଶ୍ଚାତା ପଟେ ଯଦି ବାବା ସାଥିରେ ଅଛନ୍ତି ତେବେ କାହାର ସାହସ ନାହିଁ ହରାଇ ଦେବ ନିଶ୍ଚୟ ବୁଦ୍ଧିର ଅର୍ଥ ହେଲା ବିଜୟୀ ଯଦି ବି କୌଣସି ହିସାବ କିତାବ ଆସୁଛି ତେବେ ମନକୁ ହଲଚଲ କର ନାହିଁ ସ୍ଥିତିକୁ ତଳ ଉପର କର ନାହିଁ जदि आसीगला तबे तुरंत ताकू दूर रु समाप्त कर दि एवे हुआ नहीं तबे अनेक पिला एबे निरंतर जोगी समय कियें जोगी समय युद्ध करिला वाला जोद्धा हटती किंतु तुम्हें मैंने निज को कण बुलाऊ जोद्धा ना जोगी ସହଜୁଗୀ ତ କହୁଛ ନା ତେଣୁ ଯେଉଁମାନେ ବି ନୂଆ ନୂଆ ଆସୁଛନ୍ତି ସେମାନଙ୍କୁ ବାପା ପୁନର୍ବାର ଭାଗ୍ୟ ପ୍ରାପ୍ତ କରିବାର ଅଭିନନ୍ଦନ ଦେଉଛନ୍ତି କିନ୍ତୁ ଅଭିନନ୍ଦନ ଗ୍ରହଣ କରିବା ସହିତ ଏକଥା ମଧ୍ୟ ଚେକ୍ କରିବେ ଯେ ମୋର ନିଶ୍ଚୟର ମୂଳଦୁଆ ନମ୍ବର ୱାନ୍ ନା ନମ୍ବର ଟୁ ବହୁତ ପିଲା କହୁଛନ୍ତି ଜ୍ଞାନ ଯୁଗ ବହୁତ ଭଲ ଲାଗୁଛି ତେବେ ବହୁତ ଭଲ ଏହା ତ ଠିକ୍ କଥା କିନ୍ତୁ କର୍ମରେ କରୁଛ ତ ଜ୍ଞାନର ଅର୍ଥ ନୁହେଁ ଯେ ଆତ୍ମା ପରମାତ୍ମା ଡ୍ରାମା ଏହା ନୁହେଁ ଜ୍ଞାନର ଅର୍ଥ ହେଲା ବୁଦ୍ଧିମାନ ହେବା ବୁଦ୍ଧିମାନ ବ୍ୟକ୍ତି ଯେପରି ସମୟରେ ସେହିପରି ବୁଦ୍ଧିମତାର ସହିତ କର୍ମ କରି ସର୍ବଦା ସଫଳ ହୋଇଥାଏ ଯେତେବେଳେ ବି ଦେଖ ଜୀବନରେ କୌଣସି ଦୁଃଖର ସମୟ ଆସୁଛି ସେତେବେଳେ କ'ଣ ଭାବୁଛ ମୁଁ ଜାଣିପାରୁନି ଏତିକି କଥା କାହିଁକି ମୋ ବୁଦ୍ଧିକୁ আসিলা না এইভাবে কুচ না তেমনি তুমি মানে তো বুদ্ধিমান অট জ্ঞানী মধ্যে অট কুহ হি কি না হ্যাঁ তো বহু ভালো করুছ কিন্তু বুদ্ধিমান আত্মার লক্ষণ হল যে কেবে ধা খাইবা না হচ্ছে জ্ঞানীর লক্ষণ এবং যোগীরা লক্ষণ হল সর্বদা স্বচ্ছ এবং পারদর্শী বুদ্ধি স্বচ্ছ মধ্য

କିନ୍ତୁ ଧାରଣାମୃତ ଆତ୍ମା ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବେ ଚାହେଁ ମେଳାରେ ଥାଆନ୍ତୁ ବା ଝାମେଲା ଭିତରେ ଥାଆନ୍ତୁ ସବୁ ପରିସ୍ଥିତିରେ ଡବଲ ଲାଇଟ୍ ସେବାଦାରୀର ଲକ୍ଷଣ ହେଲା ସର୍ବଦା ନିମିତ୍ତ ଏବଂ ନିର୍ମାଣର ଭାବନା ତେଣୁ ଏହିସବୁ ଲକ୍ଷଣ ଗୁଡ଼ିକକୁ ନିଜ ଭିତରେ ଚେକ୍ କର କହିବା ହିସାବରେ ତ ସମସ୍ତେ କହୁଛ ନା ଆମେ ଚାରୋଟିଯାକ ବିଷୟର ପାଠ ପଢ଼ୁଥିବା ଈଶ୍ୱରୀୟ ବିଦ୍ୟାର୍ଥୀ ତେଣୁ ଲକ୍ଷଣ ମଧ୍ୟ ଦେଖାଯିବା ଦରକାର ତେବେ ନୂଆ ନୂଆ ପିଲାମାନେ କ'ଣ କରିବ ନିଜର ନିଶ୍ଚୟଙ୍କୁ ଆହୁରି ଅଧିକ ପକ୍କା କର ନହେଲେ କ'ଣ ହେବ ଜାଣିଛ ଦୁଇ ବର୍ଷ ତିନି ବର୍ଷ ଚାଲିବ ତାପରେ ପୁଣି ପୁରୁଣା ଦୁନିଆକୁ ଫେରିଯିବ ଏବଂ ଏଠାରୁ ଯିଏ ଚାଲିଯିବ ସେ ପୁରୁଣା ଦୁନିଆରେ ମଧ୍ୟ ସେଟ୍ ହୋଇପାରିବ ନାହିଁ ଏହା ଏ ଦୁନିଆର ହେବ

यह तो सर्वशक्तिवान परम पिता परमात्मा अटंती अच्छा आज बरदान निजर पणिया अधिकार अनुभूति द्वारा अधीनता को समाप्त सर्व अधिकारी हुआ। को हुजा अर्थात निजर अधिकार अनुभव है जोठी अधिकार रही जी, से ना तो निज प्रति कौन सी अधीनता र ନା କୌଣସି ସମ୍ବନ୍ଧ ସମ୍ପର୍କରେ ଆସିବାର ଅଧୀନତା ରହିବ ନା ପ୍ରକୃତି ଏବଂ ପରିସ୍ଥିତି ଗୁଡ଼ିକରେ ଆସିବାର ଅଧୀନତା ରହିବ ଯେତେବେଳେ ସମସ୍ତ ପ୍ରକାର ଅଧୀନତା ସମାପ୍ତ ହୋଇଯିବ ସେତେବେଳେ ହିଁ ତୁମେ ସର୍ବ ଅଧିକାରୀ ହୋଇଯିବ ତେବେ ଯେଉଁମାନେ ବି ବାବାଙ୍କୁ ଜାଣିଗଲେ ଏବଂ ଜାଣିବା ପରେ ନିଜର କରିନେଲେ ସେଇମାନେ ହିଁ ମହାନ ଅଟନ୍ତି ଏବଂ ଅଧିକାରୀ ଅଟନ୍ତି स्लोगान निजर संस्कार को सर्वगुण को समस्त को सहित मिसाई चलवा एहा ही होची विशेष आत्मा मानकर विशेषता अच्छा ओम शांति